ତାପରେ ହୋଇଥିଲା ଏଠି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଯାହାକି ଆମେ ବହୁତ ମଜାମସ୍ତି କଲୁ। ହଁ, ମୁଁ ବି ବହୁତ ଏନ୍ଜୟ କଲି। ଆରେ ଏନ୍ଜୟ କରିବିନି କାହିଁକି? କାହିଁକି ନା ଏଇଟା ମୋର ଫାଷ୍ଟ ଏକ୍ସପିରିଏନ୍ସ ଥିଲା। କଣ ଆପଣମାନେ ଏ ଜାଗାକୁ ଆସିଛନ୍ତି? କମେଣ୍ଟ କରି ଜଣାନ୍ତୁ। ଇଭେଣ୍ଟ ଏତେ ସୁନ୍ଦର ଭାବରେ ସଜାସଜି ହୋଇଥିଲା ଯେ ମୁଁ ତ ଆଉ ନିଜକୁ କଣ୍ଟ୍ରୋଲ କରି ରହିପାରିଲି। ଦେଖନ୍ତୁ ମୋ ଅବସ୍ଥା 12 ବାଜିଗଲାଣି। ଦି ତିନିଟା ଫଟୋ ହାତୀର ଦେଖି ଏଣେ ତେଣେ ଟିକେ ପୋଜ ଦେଇଦେଲି। ତାପରେ ସାଇଟ ହୋଇଗଲି। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ନା ମତେ ଏଠି କଣ ପାଇଁ ଡକାଯାଇଛି? ଡକା ହେବାର କାରଣ ଏହିକି ଯେ ମୁଁ ଗୋଟେ ବ୍ୟାଟେରୀ ଗାଡ଼ି ପାଇଁ ଆପ୍ଲାଏ କରିଥିଲି ବ୍ଲକ ଲେବୁଲରେ, ଯାହାକି ଏଟା ମିଳିଲା। ଆପଣମାନେ ଏଇମାନଙ୍କୁ କେବେ ବି ମଜା କରନ୍ତୁନି। ଆପଣମାନେ ଶକ୍ତିଶାଳୀ ଅଟନ୍ତି, ଏହା ଭଲ କଥା ଅଟେ, କିନ୍ତୁ ସମୟ ବି ଆପଣଙ୍କଠାରୁ ଅଧିକ ଶକ୍ତିଶାଳୀ, ଏକଥା କେବେ ବି ଭୁଲନି। ହେଇଲୋ ବାବା, ସାରଙ୍କ ଆଗମନ, ମନ ହେଲାଣି କନ କନ। ପୁରାପୁରି ଡ୍ରୋନ୍ ଫ୍ରୋନ୍ ଚାରିଆଡେ ଲାଗିକି ମୁହଁର ପୁରେଇ ଦବା ପରିସ୍ଥିତିରେ। ଭିଡ଼ିଓ ଏବେ ସରିନାହିଁ, ପୁଣି ପାର୍ଟ 3 ଦେଖିବେ, ଅପେକ୍ଷା କରନ୍ତୁ।